ଲିକ୍ ମାଫିଆ ହୁସିଆର ପେପର ଲିକ୍ କଲେ ଆଉ ତ୍ରାହି ନାହିଁ କେନ୍ଦ୍ର ସରକାର ଖଡ଼ଗସ୍ତ ଏଣିକି ଜେଲ୍ ପୁଣି ମୋଟା ଅଙ୍କର ଜରିମାନା ଦେଶର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଲାଗୁ ହୋଇଛି ଆଣ୍ଟି ପେପର ଲିକ୍ ଆଇନ ଏବେ ପେପର ଲିକ୍ କଲେ କ୍ଷମା ମିଳିବାର ପ୍ରଶ୍ନ ନାହିଁ ଫେବୃଆରୀ ମାସରୁ ସଂସଦରେ ପାରିତ ହୋଇ ସର୍ବସାଧାରଣ ଅଧିନିୟମ 2024 ଆଇନରେ ପରିଣତ ହୋଇସାରିଥିବା ବେଳେ ଶୁକ୍ରବାର ମଧ୍ୟରାତ୍ରରୁ ଏହାକୁ ଦେଶରେ ଲାଗୁ କରାଯାଇଛି ଏହି ଆଇନ ଅନୁସାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ପ୍ରଥମେ ଜାମିନ ବିହୀନ ଗିରଫ ପରୱାନା ଜାରି ସହିତ 3-10 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ ଏବଂ 10 ଲକ୍ଷରୁ 1 କୋଟି ଯାଏଁ ଜରିମାନାର ବ୍ୟବସ୍ଥା ପ୍ରଶ୍ନପତ୍ର ବା ଆନ୍ସର ସିଟ୍ ଲିକ୍ କରିବା ପରୀକ୍ଷା ସମୟରେ ପରୀକ୍ଷାର୍ଥୀଙ୍କୁ ସାହାଯ୍ୟ କରିବା କମ୍ପ୍ୟୁଟର ନେଟୱାର୍କରେ ଗଡ଼ବଡ଼ କରିବା ଡୁପ୍ଲିକେଟ୍ ପରୀକ୍ଷାର୍ଥୀଙ୍କ ଦ୍ୱାରା ଉତ୍ତର ଲେଖାଉଥିବା ବ୍ୟକ୍ତିଙ୍କ ଉପରେ ସିଧା ସିଧା ଏହି ଆଇନ ଅନୁସାରେ ଆକ୍ସନ୍ ହେବ ଖୋଦ୍ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରେସ୍ ମିଟ୍ରେ ଏହି ଆଇନ ସମ୍ପର୍କରେ ଉଲ୍ଲେଖ କରିସାରିଛନ୍ତି ହମ୍ ଜିରୋ ଏରର୍ କି ପରୀକ୍ଷା କି ଲିଏ ପ୍ରତିବଦ୍ଧ ହେ ହମାରି ସରକାର ନେ 2024 ମେ पहली बार पब्लिक एग्जामिनेशन प्रिवेंशन ऑफ अनफेयर मीन्स एक्ट को भी लाया है विद्यार्थी हमारी देश की भविष्य है यूपीएससी एसएससी रेलवे बैंकिंग समेत जातीय परीक्षा एजेंसी बा एनटीए द्वारा परिचालित होतुवा समस्त कंप्यूटर भित्तिक परीक्षा ए आईन रे अंतर्भुक्त हेबो सेपडे एही आईन लागू हेबा परे छात्र छात्री ओ शिक्षाविद माने एको स्वागत करछन्ते लख लख पिलांक भविष्यत कोने खेल खेलतुवा माफियांको सावाड करिबा पई केंद्र सरकारको ए पदक्षेप को से माने प्रशंसा करछन्ते आज जों गवर्नमेंट एते भलो गोटे पदक्षेप नै छन्ते जे ता पई हो जो 10 वर्षर जेल आ गोटे कोटी टंका जों जरिमाना रो प्रोविजन रहिछि तो सेटा बहुत गोटे माने सुंदर पदक्षेप गोटे स्वागतयोग्य पदक्षेप ଯାହା ପାଇଁକି ଯେଉଁମାନେ ବହୁତ ପରିଶ୍ରମ କରି ପାଠ ପଢୁଛନ୍ତି ତାଙ୍କର ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ଉଜ୍ଜଳ ହେଇପାରିବ ତ ଏ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସାରା ଚିନ୍ତା କରିଛନ୍ତି ଯାହା ହଉ ସରକାର ଏବେ ବିଳମ୍ବରେ ହେଲେ ମଧ୍ୟ ଯେଉଁ ନୂତନ ସରକାର ଆସିଛନ୍ତି ସେ ଆଇନ ଆଣିଛନ୍ତି ଆ ଫଳରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ଏଭଳି ଯୁଗାନ୍ତକାରୀ ନିଷ୍ପତ୍ତିକୁ ଏବଂ ଆଇନକୁ ମୁଁ ସ୍ୱାଗତ କରୁଛି ଧନ୍ୟବାଦ ଜଣାଉଛି ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଯେ ଉଜ୍ଜଳ ହେବ ସାରା ଦେଶ ଆଗରେ ଏବେ ପେପର ଲିକ୍ ଏକ ପ୍ରମୁଖ ସମସ୍ୟା ଭାବେ ଛିଡ଼ା ହୋଇଛି ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋଦି ସରକାରଙ୍କର ଏହି ପଦକ୍ଷେପ ପେପର ଲିକ୍ ଉପରେ ଲଗାମ କଷିବା ସହ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ରଖିବାରେ ସହାୟକ ହେବ ବୋଲି ଚାରିଆଡ଼େ ଚର୍ଚ୍ଚା ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରିଏ ତୁ ବିଏସ୍ସି ଇନ୍ ଇଏମ୍ଟି ତୁ ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି ଆଉ ତୁ ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି ଆଚ୍ଛା ରୋଜି ତୁ କ'ଣ ପଢିବୁ ମୁଁ ତ ବିପିଟି ପଢିବି ଆଚ୍ଛା ଆମେ କୋଉଠି ପଢିବା ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା जदि आपणक आम भिड्टे भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।